ହସ୍ପିଟାଲରେ ରହିଲେ, ପୁଣି ମର୍ଣ୍ଣିଂରେ ବି ରହିଲେ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ବହୁତ ଭଲରେ ଥିବେ। ସୋ ଆମର ସିଚୁଏସନ୍ ଏବେ ଠିକ୍ ନାହିଁ, ଆପଣମାନେ ତ ଜାଣିଛନ୍ତି। ସାର୍ଙ୍କ ଦେହ ବହୁତ ଖରାପ ଅଛି, ତ ଏବେ ସାର୍ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି, ତ ସେଥିପାଇଁ ଭିଡ଼ିଓ ବି ତାଙ୍କ ଚ୍ୟାନେଲରେ ପଡ଼ିପାରୁନି। ସୋ ମୁଁ ବି ଦୁଇ ଦିନ ହେଲାଣି ଭିଡ଼ିଓ ପକାଇନି। ସୋ ଭାବିଲି କି ଆଜି ଆପଣମାନଙ୍କ ସାଙ୍ଗେ କିଛି ସେୟାର କରିଦେବି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଦେଖିବା, କେମିତି କ'ଣ ହେଉଛି କ'ଣ ନାହିଁ। ମୁଁ ତ ହସ୍ପିଟାଲ ଯାଇନି, ସାର୍ କାଲିଠୁ ଆଡ଼ମିଟ୍ ଅଛନ୍ତି ହସ୍ପିଟାଲରେ। ସୋ ସୁସ୍ଥ ହୋଇକି ଆସିଲେ ପୁଣି ଭିଡ଼ିଓ ଆପଣମାନେ ପାଇପାରିବେ ତାଙ୍କ ଚ୍ୟାନେଲରେ ପ୍ଲସ୍ ମୋ ଚ୍ୟାନେଲରେ। ସୋ ସେଥିପାଇଁ ମୁଁ ଆଜି କିଛିଟା କହିକି ଭିଡ଼ିଓଟା ଛାଡ଼ୁଛି, ତ ଆପଣ ଦେଖନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଚାଲ ଆଜିର ଭିଡ଼ିଓ ଦେଖିବେ। ତ ଏଠି ଦେଖିପାରେ, ଏଠି କୋବି ଆଳୁକୁ ମୁଁ ନାନି କାଟିକି ଦେଇଛି। ଏଠି ମୁଁ ମସଲା ନେଇଯାଇଛି, ସବୁଠୁ ପିଆଜ ରସୁଣ ଅଦା। ତ ଏଠି କୋବି ତରକାରୀ ଟିକେ ହେବ, ତ ଚାଲନ୍ତୁ ଯିବା କୋବି ତରକାରୀ କରିଦେବା। ତ ଏଠି ମୁଁ କୋବି ଆଳୁକୁ ଭାଜୁଛି, ଦେଖନ୍ତୁ ଭଜା ହେଉଛି। ଏଠି ଭାଜି ହେଇଆସିଲାଣି, ଆଉ ଟିକେ ଭାଜି ହେଇଗଲା। ମୁଁ ତାକୁ ଏବେ ମସଲାକୁ ଦେଇଦେବି, ତାପରେ ପାଣି ଦେଇଦେଇକି ତାକୁ ଜୁକୁଜୁଆ କରିଦେବି। ଦେଖନ୍ତୁ ମସଲାକୁ ଢାଳିଦେବି, ଯେଉଁ ମସଲା ସବୁ ରଖିଥିଲି ଜଡ଼ିକି, ସେଠୁ ମସଲାକୁ ଦେଇଦେଲି। ଏବେ ପାଣି ଦେଇଦେଇକି ଜୁକୁଜୁକିଆ ତରକାରୀ ହେଇଯିବ, ତ ଚାଲନ୍ତୁ ଦେଖିବା। ଏବେ ପାଣି ଦେଇଦେବା, ଟିକେ କଷେଇ ଦେଇକି ତାକୁ ପାଣି ଦେବା, ଟିକେ ତରକାରୀ ହେଇଯିବ। ବେଶୀ ଆମେ ପାଣି ଫୁଟେଇବା, ଫୁଟେଇ ଦେଇକି ଟିକେ ଭଲସେ ଫୁଟିଗଲା କ'ଣ ତାକୁ ତରକାରୀ ଜୁକୁଜୁକୁ ଦେଇଦେଲି, ମସଲା ଦେଇଥିଲି। ଦେଖନ୍ତୁ ତରକାରୀ ହେଇଗଲା, ଏବେ ମୁଁ ଗ୍ୟାସ ଲଗାଉଛି ଏଠି ରୁଟି କରିବା ପାଇଁ। ତ ଏଠି ଆଳୁ ଭଜା, ପିଲାମାନଙ୍କ ପାଇଁ ପରଟାକୁ ଆଳୁ ଭଜା ଖାଇବେ, ତ ଆଳୁ କାଟିକି ରଖିଦେଇଛି। ସେଠି ଛୋଟ ଭଜା ବସେଇଦେଲି କଡ଼େଇରେ, ତାପରେ ସେଠି ରୁଟି ଶିଖିଦେବା, ତାପରେ ପରଟା ଶିଖିକି ପିଲାମାନଙ୍କୁ ଭଜା ଖାଇବା ପାଇଁ। ସେଠି ମୁଁ ଆକୁ ସରିଯାଇଛି, ଗୋଟେ ଜିନିଷ କରିବି ବୋଲି ରଖିବି, ଦେଖନ୍ତୁ କ'ଣ ସେଇ ଜିନିଷଟା ରଖିବି। ଆମ୍ବୁଲ ମସଲା ଅଟା ରଖିକି ତାକୁ ରୁଟି କ'ଣ ସାରିକି ଖାଇବାକୁ ଦେଇଦେବା, ତାପରେ ଦେଖି ଆଉ ଦେଖିବି ଆଗକୁ କ'ଣ ହେଉଛି। ଗୋଟେ ଭଜା ହେଇଆସିଲାଣି, ଖାଲି ସୁପରେ ଟିକେ ଭଜା ହେଇଛି ପରଟାକୁ ଭଜା ଖାଇବା ପାଇଁ। ତ ଦେଖନ୍ତୁ ହେଇଆସିଲାଣି, ଆଉ ଟିକେ ଭାଜିବା ପଡ଼ ପଡ଼ ହେଇଗଲାଣି। ମୁଁ ଅଣ୍ଡା କରିଦେବି, ତାପରେ ରୁଟି ସେକିବି। ତ ରୁଟି ଗୋଟେ କଲମରେ ବସିଯାଇଛି, ସେଇଟା ବେଲା ହେଉଛି, ସେଇଟା ଶିଖା ହେଉଛି, ସେଇଟା ଆମ୍ବୁଲ ହେରିକା ଥୁଆ ହେଇଛି। ଆମ୍ବୁଲରେ ଗୋଟେ ଭଲ ଆଇଟମ୍ଟେ ମୁଁ ବନେଇବି ଆଜି, ତ ଚାଲନ୍ତୁ ଦେଖିବା ସେ ଆଇଟମ୍ଟା କ'ଣ ଆଉ କେମିତି ଲାଗୁଛି। ଚାଲିଲାଣି ରୁଟି, ମୁଁ ରୁଟି ଗୋଟେ ଶିଖିଦେବି। ରୁଟି ଗୋଟେ ଗୋଟେ ସାଙ୍ଗେ ସାଙ୍ଗେ ଚକିଲେ ଗୋଟେ ଗୋଟେ ଫୁଲେ, ଗୋଟେ ଗୋଟେ ଫୁଲେନି, ତାର ଘରେ ଶିଖିଲା ବେଳକୁ ଫୁଲେନି। ଏଇଟା ମୋତେ ଫୁଲିଗଲା ଭଲସେ, ଦେଖନ୍ତୁ ଆଉ ଟିକେ ଚାରିପଟ ଫୁଲିଲେ ମୁଁ ତାକୁ ବନ୍ଧ କରିଦେବି ଗ୍ୟାସ୍କୁ। ବାବା ଦେଇଦେବି, ମମି ଦେଇଦେବି, ତାପରେ ପିଲାମାନେ ଖାଇବେ, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଦେଖିପାରେ ପରଟା ପୁଣି ଶିଖିଲେ ପିଲାମାନେ ବାପା ଘରେ ଦେବି ଖାଇବା ପାଇଁ, ପିଲାମାନଙ୍କୁ ପରଟା ଦେଖିଦେଲି। ଏଠି ପିଲାମାନେ ଖାଇବେ, ତାପରେ ବାପା ଖାଇବେ, ଏବଂ ଆଳୁ ଭଜାରେ ପରଟା ପିଲାମାନେ ଖାଇବେ। ପରଟା ବୁଲିକରି ରଖିଛି, ତାପରେ ଏଥିରେ ପିଲାମାନେ ଖାଉଛନ୍ତି, ଖାଇବେ, ତାପରେ କି ପରଟା ଖାଇବେ। ତ କନ୍ଦା ଖାଉଛି, ଏଠି ବାପା ଖାଉଛନ୍ତି, ଆଉ ତରକାରୀ ଟେଷ୍ଟ ଭଲ ହେଇଛି, ଭଲ ବି ଲାଗୁଛି। ଆଉ ଟିକେ ଯଦି ପାଣି ମାରିଦେଇଥାନ୍ତା ଆଉ ଟିକେ ଲାଗିଥାନ୍ତା ଭଲ। କୁନିମା ଏଠି ଆମର ଛିଡ଼ା ହେଇଛି, ଏଠି ଖାଉଛି, ଏଠି ଠିଆ ହେଇଛି, ମମି ଏଠି ଆମର ଖାଉଛନ୍ତି। ତାପରେ ଯିବା ଆମ୍ବୁଲ ତରକାରୀ ଷ୍ଟାର୍ଟ କରିବା। ଆମ୍ବୁଲକୁ ନେଇଯାଇଛି ମସଲା, ଭୃଷଙ୍ଗ ପତ୍ର, ତାପରେ ଖଟା ଟିକେ କରିଦେବା, ଚାଲନ୍ତୁ ତାକୁ ଫୁଟେଇ ଦେବା, ତାପରେ ଦେଖିବା କେବେ ଆମ୍ବୁଲକୁ ଟିକେ ବତୁରେଇକି ରଖିବି। ଏଠି ଆଗ ଭଜିବା ଟିକେ ଭଲସେ ଭଜିଦେଲି, ଟିକେ ଆଉ ଗୋଟେ ପତ୍ର ଅଛି ତାଙ୍କୁ ଦେଇକି ତାକୁ ମୁଁ କଟେଇଦେଲି, ତାପରେ ଆମ୍ବୁଲକୁ ଟିକେ ଭଜିଦେବା, ତାପରେ ଚିନି ଦେବା। ଗୁଡ଼ ଦେଲେ ଭଲ ଲାଗିବ, କିନ୍ତୁ ଗୁଡ଼ ନାହିଁ, ଚିନି ଦେଲି, ଗୁଡ଼ ଦେଇଥାନ୍ତା, ଆଉ ଟିକେ ଟେଷ୍ଟ ଭଲ ଲାଗିଥାନ୍ତା।
ରଖନ୍ତୁ, ଭାଜିଦେଲେ ଭାଜି ଦେବେ, ତାକୁ ଭାଜିକି ତାପରେ ଚିନି ଟିକେ ନାଲି ନାଲି ଆସିଲା କ'ଣ ଆମେ ଚିନିକି ଆଡ଼୍ କରିଦେବା ସେଠି ବିଷୟରେ ମୁଁ ଚିନି ପକେଇବାକୁ ଯାଉଛି, ଟିକେ ହେଇଆସିଲେ ମୁଁ ରଖିଦେଲି। ତ ଚାଲା ଟିକେ ଚିନି ପକେଇଦେବା, ଦେଖନ୍ତୁ ଚିନି ପକେଇଦେଲେ ଲୁଣ ଦେଖିକି ଦେବ, ହଳଦୀ ଦେଖିକି ଦେବ, ମସଲା ତ ମୁଁ ବାଟିକି ରଖିଛି। ଯଦି ଆଉ କିଏ ସୋରିଷ ମସଲା ଦେଇକି ଆଉ ଅଲଗା ଆଉ ଗୋଟେ ଆଇଟମ୍ ରନ୍ଧା ହେବ, ଏଇଟା ମୁଁ ଅଦା ରସୁଣ ପିଆଜ ଶୁଖିଲା ଲଙ୍କା ଜିରା ସୋରିଷ ପକେଇଛି ଟିକିଏ, ତ ସବୁ ମସଲା ଦେଇଛି। କିଏ ସୋରିଷ ଖାଲି ବଟଣରେ କରୁଛନ୍ତି, ତ ମୁଁ ଏମିତି କରିଛି। ଆପଣମାନେ କେମିତି ବନାଉଛନ୍ତି ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ନିଶ୍ଚିନ୍ତ। ତ ଏବେ ମସଲାକୁ ଦେଇଦେବା, ଭାଜି ହେଇସାରିଲାଣି, ଚିନିଟା ଟିକିଏ ମେଲ୍ଟ ହୋଇଗଲାଣି, ତାପରେ ଆମେ ଏବେ ମସଲାକୁ ଢାଳିବା। ଦେଖନ୍ତୁ ମୁଁ ମସଲା ଗୋଟେ ଢାଳିଦେଲି, ଟେଷ୍ଟ ଭଲ, ବାସ୍ନା ସ୍ମେଲ୍ଟା ଭଲ ଆସୁଛି, ଟେଷ୍ଟ କଲେ ଜଣାପଡ଼ିବ କେମିତି ଅଛି କ'ଣ ଅଛି। ତ ଚାଲ ତାକୁ କଷାକଷି ଭଲସେ କରିଦେବା, ତାପରେ ପାଣି ଦେଇଦେବା, ଟିକିଏ ମସଲାଟା ଫୁଟିବ, ପାଣିଟା ଅଳ୍ପ ମରିଲା ପରେ ମୁଁ ଓହ୍ଲେଇ ଦେବି, ସେ ହେଇଯିବ। ଦେଖନ୍ତୁ ଫୁଟିଲାଣି, ଏବେ ମୁଁ ପାଣି ଦେବି, ଭଲସେ ଟିକିଏ କଡ଼ମଡ଼ିଆ ଫୁଟିଗଲେ ଟିକିଏ ଟେଷ୍ଟଟା ଭଲ ଲାଗେ। ପାଣି ଟିକେ ମସଲା ପାଣି ରଖିଛି, ତାକୁ ମସଲା ପାଣି ଏବେ ଟିକିଏ ଦେବା, ଏଇନି ଦେଇନି, ଆଉ ଟିକିଏ ଭଲସେ ଫୁଟିଲେ ମୁଁ ପାଣି ଦେବି। ତ ଇଏ ଟିକିଏ ନାଲି ଅଂଶ ଆସିବ, କଲର୍ଟା ଭଲ ଦେଖାଯିବ, ଗୁଡ଼ ଦେଲେ ଆଉ ଟିକିଏ ବଢ଼ିଆ ଲାଗିଥାନ୍ତା, ଗୁଡ଼ ତ ଦେଇନି ଚିନି ଦେଲି। ତ ଦେଖନ୍ତୁ ଟିକେ ହେଇଆସିଲାଣି, ଏବେ ମୁଁ ରଖିଦେଇଛି, ଧନିଆ ପତ୍ର କାଟିକି ଧନିଆ ପତ୍ର ପକେଇଦେବା, ତାପରେ ଓହ୍ଲେଇଦେବା। ରାତିରେ ଏତେ ସାରା ଆଇଟମ୍ ହେଲା, କିନ୍ତୁ ସାର୍ଙ୍କ ଦେହ ବହୁତ ଖରାପ ହୋଇଗଲା, ତ ବାଧ୍ୟ ହେଲେ ଭାଇ ପୁଣି ହସ୍ପିଟାଲ ନେଇକି ଯିବା ପାଇଁ। ମୁଁ ସେଇ ଭିଡ଼ିଓ ଗୁରା କିଛି କରିନି, ତ ସେଇ ସିଚୁଏସନ୍ରେ ଭିଡ଼ିଓ କରିବାକୁ ବି ମୋତେ ଇଚ୍ଛା ହେଲାନି। ସୋ ପରଦିନ ରାତିରୁ ଆଡ଼ମିଟ୍ ଅଛନ୍ତି ହସ୍ପିଟାଲରେ, ରେଲୱେ ହସ୍ପିଟାଲରେ। ସୋ ଜଣାପଡ଼ିବ କେମିତି ହେଲ୍ଥ ଅଛି କ'ଣ ଅଛି, ଆପଣମାନେ ଆଗାମୀ ଭିଡ଼ିଓରେ ଦେଖିପାରିବେ। ସୋ ମୁଁ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ପୁଣି ମର୍ଣ୍ଣିଂରୁ କ'ଣ ହେଲା କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବତେଇବି। ତ ଚାଲନ୍ତୁ, କେହି ଯହ ବି ରୋଷେଇ ହୋଇଥିଲା କେହି ବି ଖାଇନାହାନ୍ତି, ବାପା ଯେତିକି ଖାଇଛନ୍ତି ମମି ଟିକିଏ ଖାଇଛନ୍ତି, ପିଲାମାନେ ଖାଇଛନ୍ତି, ତାପରେ ହଠାତ୍ ସାର୍ଙ୍କ ଦେହ ଏମିତି ଖରାପ ହେଲା, ତ ସେଥିପାଇଁ ଆଉ ଇଚ୍ଛା ହେଲାନି ଖାଇବା ପିଇବାକୁ। ତ କ'ଣ କରିବା, ସିଚୁଏସନ୍ ବହୁତ ଖରାପ ଏବେ, ଚାଲନ୍ତୁ ଆଗକୁ ଦେଖି। ସୋ ଅଲରେଡ଼ି ନାଇଟ୍ରେ ତ ସାର୍ ଆମର ହସ୍ପିଟାଲରେ ରହିଲେ, ପୁଣି ମର୍ଣ୍ଣିଂରେ ବି ରହିଲେ। ସୋ ମର୍ଣ୍ଣିଂରୁ ଆଜି କ'ଣ କ'ଣ ହେଲା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ସୋ ଏବେ ହେଲ୍ଥ ଟିକିଏ ଭଲ ଅଛି, ମାନେ କାଲିଠୁ ବେଟର୍ ଫିଲ୍ କରୁଛନ୍ତି, କିନ୍ତୁ ଯେଉଁ ଟେଷ୍ଟ ଆମର ହେଇଥିଲା ଟେଷ୍ଟ ରିପୋର୍ଟ ବି ସବୁ ନର୍ମାଲ୍ ଆସିଥିଲା, କିଛି ବି ନାହିଁ ଅସୁବିଧା, ସବୁ କ୍ଲିୟର୍ ଅଛି। ସୋ କେତେଦିନ ରଖିବେ ଏଠି ହସ୍ପିଟାଲରେ, ସୋ କେତେ ଡେଜ୍ ରଖିବେ ତ ଜଣାନାହିଁ, ଭଲରେ କମିଲେ ପୁଣି ମାନେ ଡିସ୍ଚାର୍ଜ କରିବେ, ନହେଲେ ଆଗୁଆ ଯଦି ଟିକିଏ ବି ମାନେ ପ୍ରାୟ ଟାଇମ୍ ହେଡ଼ାକ୍ ହେଉଛି, ତ ସେଥିପାଇଁ ଛାଡ଼ିଦେଲେ କାଳେ ଘରେ ଅସୁବିଧା ସୁବିଧା ହେବ କି ମାନେ ଆହୁରି ମୁଣ୍ଡ ବିନ୍ଧିବ ଜ୍ୱର ଆସିବ, ତ ଘଡ଼ି ଘଡ଼ି ଘଣ୍ଟା ଘଣ୍ଟା କି ଦୁଇ ଘଣ୍ଟାରେ ତିନି ଘଣ୍ଟାରେ ଜ୍ୱର ଆସୁଛି, ମୁଣ୍ଡ ବି ଜୋରସୋର ବିନ୍ଧୁଛି। ସୋ ସବୁ ନର୍ମାଲ୍ ଅଛି, ରିପୋର୍ଟ ଆସିଲା ସବୁ ନର୍ମାଲ୍ ଆସିଲା, ଭାଇ ଆସିକି କହିଲେ। ସୋ ଏବେ ସମସ୍ତେ ନାସ୍ତା ପାଇଁ କ'ଣ ହେଉଛି କ'ଣ ନାହିଁ ଆମେ ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା। ଏବେ ସାର୍ ହସ୍ପିଟାଲରେ ଅଛନ୍ତି, ଆମେ ଯାଇନୁ, ଆମେ ସମସ୍ତେ ଯିବୁ ବୋଲି ଭାବୁଛୁ, କିନ୍ତୁ ଭାଇ ଯାଉଛନ୍ତି, ତାପରେ ବଡ଼ ଭାଇ ବି ଆସିଥିଲେ, ତାପରେ ଚିଙ୍କୁ ବି ଆସିଥିଲା, ସେଠୁ ବାପା ବି ଆମର କାଲି ଅଫିସରୁ ଆସିକି ଦୁଇ ତିନି ଘଣ୍ଟା ଥିଲେ, ପୁଣି ଆଜି ଏନି ଯାଇକି ଦିନ ଯାକ ଥିଲେ। ତ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ସୋ ଯଦି ଭିଡ଼ିଓ କିଛି ଖରାପ ଥାଏ ତାହେଲେ ମୋତେ କ୍ଷମା କରିବ, କ'ଣ କରିବା, ଯେତିକି ଭିଡ଼ିଓ କରିପାରୁଛି ସମ୍ଭବ ସେତିକି ଦେଉଛି। ଆଉ ସାର୍ ଠିକ୍ ହେଇକି ଆସିଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଭଲସେ ଭଲସେ ଭିଡ଼ିଓ ଦେବି। ଚାଲ ଦେଖିପାରି, ଏଠି କୋବି ଆଳୁ ତରକାରୀ ହେଉଛି, ସମସ୍ତେ ଖାଇବେ, ମନ ତ କାହାର ଭଲ ନାହିଁ, ହେଲେ ବି ଆକୁ କରିବା, ଖାଇବାକୁ ପଡ଼ିବ। ତ ବାପା ମମି ପିଲାମାନେ ମ୍ୟାଗି ଖାଇବେ, ତ ଏମିତି କୋବି ତରକାରୀ ସକାଳୁ ସକାଳୁ ଆଜି ନାସ୍ତାରେ କୋବି ତରକାରୀ ବନାହେଲା, ବନ୍ଧାକୋବିକୁ ବିନା ପିଆଜ ରସୁଣ, କାହିଁକିନା ନାନୀ ଖାଇବ ତ ଶନିବାର ପିଆଜ ରସୁଣ ଆମର ପଡ଼େନି, ଖାଲି ଟମାଟୋ କଞ୍ଚା ଲଙ୍କା କୋବି ଆଳୁ ଟମାଟୋ ପଡ଼ିଲା। ଦେଖନ୍ତୁ କୋବି ହେଇଆସିଲାଣି, ତାକୁ ଘୋଡ଼େଇଦେବା, ମସଲା ଦେଇଦେଇଛି ଅଲରେଡ଼ି, ତ
ତାପରେ ହେଇ ଆସିବ ସେଠି ଅଟା ନେଇଯିବ ଚକଡ଼ିବା ପାଇଁ ଏଇଟା ରୁଟି ହେବ ଭୋଗ ବି ଲାଗିବ ସକାଳୁ ମନ ହେଲେ ମୋର ଭୋଗ ଲାଗେ ତ ଅଟା ନେଇଯାଇଛି ଆଉ ତରକାରୀ ଟିକେ ରେଡ଼ି ହେଇଗଲା ମୁଁ ବି ବନ୍ଦ କରିଦେଲି ଗ୍ୟାସ୍କୁ ତାପରେ ପଲମ ବସେଇକି ରୁଟି ସେକିବା ତ ଚାଲନ୍ତୁ ଆଗ ପଲମ ବସେଇଦେବା ତରକାରୀ ସେପଟକୁ ନେଇଯିବ ତାପରେ ପଲମ ବସେଇକି ରୁଟି ସେକିଦେବା ତାପରେ ପିଲାମାନଙ୍କୁ ଖାଇବାକୁ ଦେବା ସେପଟେ ପିଲାମାନେ ଖାଇବେ ମ୍ୟାଗି ଖାଇବେ ରୁଟି ସେକିଯାଉ ଆପଣଙ୍କୁ ମୁଁ ଦେଇଦେବି ତାପରେ ମୁଁ ପିଲାମାନଙ୍କୁ ଦେବି ମ୍ୟାଗି ଆଉ ଅଳ୍ପ କିଛି ବେଲିକି ସେକିଦେଲେ ହେଇଯିବ ରୁଟି ସେକିକି ରଖୁଛି ସେଇଟା ଦେଖ ମ୍ୟାଗି ଫୁଟିଗଲାଣି ପାଣି ଟିକେ ଗରମ ଅଛି ତ ମ୍ୟାଗି ପକେଇଦେବି ମସଲା ଦେଇଦେଲି ଅଳ୍ପ ଗୋଟେ ମସଲା ପଡ଼ିବ କାହିଁକିନା ଦୁଇଟା ପକେଇଲେ ରାଗ ଆସିଯିବ ପିଲାମାନେ ଖାଇପାରିବେନି ସେଥିପାଇଁ ଗୋଟେ କୋବି ତରକାରୀ ସେଥିପାଇଁ ତ ଏତିକି ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ମୁଁ ଆଶା କରୁଛି ନିଶ୍ଚିନ୍ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର କରିବେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି ଏମିତି ଭଲ ପାଇ ସଫଳ ରହୁ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ସବୁକିଛି ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଥାଉ ଏମିତି ସାର୍ଙ୍କ ଉପରେ ସୋ ସାର୍ ଜଲ୍ଦି ଠିକ୍ ହେଇ ଘରକୁ ପଳାଇ ଆସନ୍ତୁ ତାପରେ ତାଙ୍କ ଚ୍ୟାନେଲରେ ତ ଭିଡ଼ିଓ ଟୋଟାଲି ପଡ଼ୁନି ଆପଣମାନେ ତ ନିଶ୍ଚିନ୍ତ ସାର୍ଙ୍କ ଚ୍ୟାନେଲ ମାରିକି ଦେଖିପାରିବେ ତାଙ୍କ ଚ୍ୟାନେଲରେ ଗୋଟେ ଭିଡ଼ିଓ ଆଜି ଯାଏଁ ସାତ ଦିନ ହେଇଗଲାଣି ତ ଭିଡ଼ିଓ ଗୋଟେ ବି ଅପଲୋଡ଼ ହେଉନି କାହିଁକିନା ତାଙ୍କ ଦେହ ଠିକ୍ ନାହିଁ ତ ମୁଁ ବି ଭିଡ଼ିଓ ବି ଠିକ୍ସେ ବନେଇ ପାରୁନି ଯେତିକି ବନଉଛି ଆପଣମାନଙ୍କୁ ଦେଉଛି ତା ସାର୍ଙ୍କ ଭିଡ଼ିଓରେ ମୁଁ ଭିଡ଼ିଓ ପକେଇ ପାରୁନି କାହିଁକିନା ସେତିକି ଭିଡ଼ିଓ ମୋ ପାଖରେ ନାହିଁ ସୋ ସେ ଠିକ୍ ହେଇଗଲେ ଭିଡ଼ିଓ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବେ ସୋ ଜଲ୍ଦି ଜଲ୍ଦି ଆପଣମାନଙ୍କ ଆଶୀର୍ବାଦରୁ ସେ ଜଲ୍ଦି ଠିକ୍ ହେଇକି ଆସନ୍ତୁ ଭାରି ସୋ ମୁଁ ତ ଏତିକି ବନେଇବା ପାଇଁ ଭିଡ଼ିଓ ମୋତେ ବି ଟିକିଏ ଇଏ ହେଉଛି କି ତ ଦିନ ହେଲାଣି ଭିଡ଼ିଓ ପଡ଼ିନଥିଲା ପୁଣି ଭାବିଲି ଆଜି ଗୋଟେ ଭିଡ଼ିଓ ପକେଇବି ତ ଚାଲନ୍ତୁ ଆଜି ଭିଡ଼ିଓ ଦେଖନ୍ତୁ ଏନ୍ଜୟ କରନ୍ତୁ ରହୁଛି ବାଏ ବାଏ ଦେଖା ହେବା ନେକ୍ସଟ ଭିଡ଼ିଓରେ ଚାଲ